ଆପଣମାନଙ୍କୁ ଦୁଃଖ ଲାଗୁଛି, ଅମିତ କୁମାର ସ୍ୱର୍ଗତ ଅମିତ କୁମାର ବାରିକି ଆମ ପାଖରେ ଆଉ ନାହାନ୍ତି। ଗୋଟେ ଯେଉଁଟାକୁ ସ୍ୱାଭାବିକ ମୃତ୍ୟୁ ନୁହେଁ, ଗୋଟେ ଛାତ୍ରର ମାଡ଼ରେ ଆଘାତ ହୋଇଥିଲେ ଏବଂ ତାଙ୍କର 8 ମାସ ପରେ ତାଙ୍କର ଦେହାନ୍ତ ହୋଇଥିଲା। ଆମ ପରି ସେ ବି ଅନୁଦାନରୁ ବଞ୍ଚିତ ଥିଲେ, ଯଦି ସରକାରୀ ଅନୁଦାନ କିଛି ମିଳିଥାନ୍ତା ହୁଏତ ତାଙ୍କର ହସ୍ପିଟାଲରେ ଯେଉଁ ଖର୍ଚ୍ଚ ହେଉଥିଲା ସେ କାମରେ ବି ଲାଗିପାରିଥାନ୍ତା। ଆମେ ଆଜି 112 ଦିନ ହେଲା ଏଠି ବସିଛୁ, ଆମେ ମଧ୍ୟ ଅନୁଦାନରୁ ବଞ୍ଚିତ। ଏଇଭଳି ଜଣେ ଜଣେ ଚାଲିଯାଉଛନ୍ତି, ଆମର ବି କ'ଣ ଅବସ୍ଥା ହେବ କହିହେବ ନାହିଁ, କିନ୍ତୁ ଦୁଃଖ ଲାଗୁଛି ସରକାର ଏପର୍ଯ୍ୟନ୍ତ ଆମ ପାଇଁ ଅନୁଦାନ ରାଶି ଘୋଷଣା କରୁନାହାନ୍ତି କି ସମାଧାନ କରୁନାହାନ୍ତି। ଅମିତ କୁମାରଙ୍କ ବାରିକ ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏହି ପ୍ରକାର କାର୍ଯ୍ୟକ୍ରମଟେ କରିଛୁ। ଆପଣମାନଙ୍କ ମାଧ୍ୟମରେ ସରକାରକୁ ନିବେଦନ କରୁଛୁ, ଏ ଅନୁଦାନ ନୀତି ଶୀଘ୍ର ପ୍ରଣୟନ କରନ୍ତୁ, ତାଙ୍କ ପରିବାରକୁ କିଛି ଆର୍ଥିକ ରାଶି ଯୋଗାଯୋଗ ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଯଦି କୌଣସି ଚାକିରି ବି କାହାକୁ ତାଙ୍କ ପରିବାର କାହାକୁ ମିଳିବ ଦେଲେ ବି ଆମେ ନିଶ୍ଚିତ ଭାବରେ ଖୁସି ହେବୁ ଏବଂ ଆମ ସମସ୍ୟାର ସମାଧାନ ଶୀଘ୍ର କରନ୍ତୁ। ସଂଘ ତରଫରୁ ତାଙ୍କ ପରିବାରକୁ ଭେଟି ଆମେ 1,00,000 ଟଙ୍କା ପ୍ରଦାନ କରିଛୁ ତାଙ୍କ ଏକାଦଶାକର୍ମରେ। ସେ PKSS କଲେଜରେ ଥିଲେ ଝାରସୁଗୁଡ଼ାରେ, ଦୀର୍ଘ 12 ବର୍ଷ ପରେ 12 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।